ସବୁଦିନ କିଏ କାହା ସାଙ୍ଗରେ ଚାଲିଲାଣି ଆଜ୍ଞା, ହେଲେ ଗୋଟିଏ ନିଜ ଲୋକ କେଇ ପାଦ ଚାଲିବା ବି ଜୀବନ ଯାକର ସ୍ମୃତି। ଅଦିନିଆ ବର୍ଷରେ କିଏ ଗୋଟେ ଛତା ଖୋଲିଦେଲେ ଜୀବନ ଯାକ ମନେ ରହେ। ମନଟା ଭାରି ଲାଗୁଥିଲା ବେଳେ କିଏ ଗୋଟେ ହାଲକା କଥା କହିଲେ କିଛି ସମୟ ପାଇଁ ବି ମନଟା ହାଲକା ହେଇଯାଏ। ଆଉ ବହୁତ କଷ୍ଟରେ ଥିଲାବେଳେ କିଏ ଯଦି କହେ କଣ ହେଇଛି କହିଲୁ, ମୁଁ ଅଛି ପରା, ସତର ଲାଗେ କିଏ ଗୋଟେ ଅଛି ବୁଝିବାକୁ। କଷ୍ଟଟା କମ ହେଇଯିବ ବୋଧେ। ସବୁଦିନ ଆମେ କାହା ସାଙ୍ଗେ ବି ରହିବାନି, ହେଲେ କଣ ଏମିତି କିଛି ଅଳ୍ପ ସମୟ ପାଇଁ ବି କରିପାରିବାନି କି ତା ସ୍ମୃତିରେ ସବୁଦିନ ପାଇଁ ରହିପାରିବା, ଯୋଉ ସ୍ମୃତି କେତେବେଳେ ତାକୁ ହସାଇବ କି କେତେବେଳେ କନ୍ଦେଇବ। କାହିଁକି ନା ମଣିଷ କାହା ଜୀବନରେ କେତେ ଦିନ ରହିବ ତାହା ତ ଭାଗ୍ୟରେ ଲେଖା ହେଇଛି। ହେଲେ ଯେତିକି ଦିନ ରହିବା, କେମିତି ରହିବା, ଆଉ କେତେ ଦିନ ରହିବା କି କେତେ ଦିନ ମନେ ରହିବା, ତାହା ଆମ ପ୍ରକୃତି